आम सहित स्वास्थ्य विशेषज्ञ डॉक्टर सूर्य प्रकाश चौधरी आम सहित जोड़ी होती श्रीजुक्त चौधरी प्रथम आपको आलोचना को स्वागत करती जो H3N2 वायरस वर्तमान कहु प्रकृत में वायरस टी कौन यार लक्षण कौन एवं लोक मानक लोक मैंने केमती जानवे ଦେଖନ୍ତୁ ଏ ଯୋଉ H3N2 ଭାଇରସ ବର୍ତ୍ତମାନ ଆମ ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଏଇଟା ଗୋଟେ ହଉଛି ପୁରୁଣା ଭାଇରସ ଯୋଉଟା କି 1968 ମସିହାରୁ ଆମ ଦେଶରେ ପ୍ରତିବର୍ଷ ଗୋଟେ ଏଣ୍ଡେମିକ କିମ୍ବା ଗୋଟେ ସର୍କୁଲେଟ୍ ହେଇ ଚାଲିଛି ଭାଇରସ। ତେଣୁ ଏଇଟା ହଉଛି ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସର ଗୋଟେ ଟାଇପ୍ କିମ୍ବା ଗୋଟେ ଭ୍ୟାରିଆଣ୍ଟ। ଯେମିତି ଆମେ ଜାଣିଛେ ପ୍ରତିବର୍ଷ ପ୍ରାୟତଃ ଏଇ ଶୀତ ସମୟରେ ବସନ୍ତ ସମୟରେ ଗୋଟେ ଫ୍ଲୁ ଲାଇକ୍ ସିଣ୍ଡ୍ରୋମ ହୁଏ କିମ୍ବା ଇନଫ୍ଲୁଏଞ୍ଜା ସିଣ୍ଡ୍ରୋମ ହୁଏ, ଭାଇରାଲ ଇଲନେସ୍ ହୁଏ, ସେମିତି ହିଁ ଏଇ ସିଣ୍ଡ୍ରୋମ ହୁଏ ଏବଂ ଏଇ ବର୍ଷ ବି ହେଇଛି। କିନ୍ତୁ ମୁଖ୍ୟ ଜିନିଷ କଣ ହେଇଛି, ସେଇ ଯୋଉ H3N2 ଭାଇରସ ବର୍ତ୍ତମାନ ଟିକେ ମ୍ୟୁଟେସନ ହେଇଯାଇଛି, ଯାହାଫଳରେ ତାହାର ରୂପ ଏବଂ ଲକ୍ଷଣ କିଛିଟା ପରିବର୍ତ୍ତନ ହେଇଛି। ଏବଂ ଇନିସିଆଲ ସମୟରେ ଆମେ ଦେଖୁଥିଲେ ଆମ ଦେଶରେ ମ୍ୟାକ୍ସିମମ H1N1 ରହୁଥିଲା, H3N2 ର ମାତ୍ରା ବହୁତ କମ୍ ଥିଲା। କିନ୍ତୁ ଏବେ ଧୀରେ ଧୀରେ କଣ ହେଇଛି, ଯେହେତୁ ଗୋଟେ ଭାଇରସ ମ୍ୟୁଟେସନ ହେଇଛି ଏବଂ କୋଭିଡ ସମୟରେ ଆମେ ଜାଣିଛେ ଗୋଟେ ଭାଇରସ ତାର ରୂପ ପରିବର୍ତ୍ତନ ହେଲେ ମ୍ୟୁଟେସନ ହେଲେ ଯାହା ହେଲେ ଅଧିକା ଶକ୍ତିଶାଳୀ ହେବ ଏବଂ ଅନ୍ୟାନ୍ୟ ଭାଇରସକୁ କିମ୍ବା ଇମ୍ୟୁନିଟିକୁ ବାଦ ଦେଇ ସିଏ ରୋଗ ସଂକ୍ରମଣ ବଢେଇ ପାରେ। ତେଣୁ H3N2 ଏବେ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା ତା ଲକ୍ଷଣ ଯୋଉ ପରିବର୍ତ୍ତନ ହେଇଛି। ଯେମିତି ଆମର ସବୁ ଥଣ୍ଡା ଜ୍ୱରରେ, ସବୁ ଫ୍ଲୁରେ କିମ୍ବା କୋଭିଡରେ ଏନି ଭାଇରାଲ ଫିଭରରେ ଯୋଉ ଲକ୍ଷଣ ଥାଏ, ଜ୍ୱର ହବା, ଥଣ୍ଡା ହବା, ତଣ୍ଟି ଦର୍ଜ ହବା, ମୁଣ୍ଡ ବିନ୍ଧା ହବା, ଖାସ ହବା, ଦେହ ହାତ ଘୋଳା ବିନ୍ଧା, ଡାଇରିଆ, ଆଖିରେ ପାଣି ଧରିବା, ଏସବୁ ତାର କମନ୍ ସିମ୍ପଟମ୍ସ ରହୁଛି। କିନ୍ତୁ ଜ୍ୱରଟା କିମ୍ବା ଥଣ୍ଡାଟା ପ୍ରାୟ 3 ଦିନ କିମ୍ବା 5 ଦିନ କମିଯାଉଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ଖାସଟା ରହୁଛି ପ୍ରାୟ 3ରୁ 4 ସପ୍ତାହ ଧରି ଲାଗି ରହୁଛି, ସେଇଟା ଲୋକମାନଙ୍କୁ ବେଶୀ କଷ୍ଟ ଦଉଛି କିମ୍ବା ବେଶୀ ସେଇଟା ସିମ୍ପଟମ୍ସ କହୁଛି, ସେଥିପାଇଁ ଅଧିକ ସିମ୍ପଟମାଟିକ ସେଇଟା ହେଇଯାଉଛି। ସେଇଟା ହେଉଛି ସବୁଠୁ ଏବେ ଚିନ୍ତାର ବିଷୟ। ଏବଂ ଯେମିତି ଆପଣ କହୁଥିଲେ, ଯେମିତି ଆମେ କୋଭିଡ୍ରେ ଦେଖୁଥିଲେ ମୁଖ୍ୟତଃ ପିଲାମାନେ ଯୋଉମାନେ 15 ବର୍ଷରୁ କମ୍ ରହିଲେ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି ଯୋଉମାନେ 60 ବର୍ଷ ଉର୍ଦ୍ଧ ରହିଲେ, ମାନେ ଯୋଉମାନଙ୍କର ଇମ୍ୟୁନିଟି ପାୱାର କମ୍ ଅଛି, ଯଥା ଯୋଉମାନେ ଡାଇବେଟିସ, ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ, କୌଣସି ଥାଇରଏଡ୍ ରୋଗ, ଲିଭର କିମ୍ବା ହାର୍ଟ ସମସ୍ୟାରେ ପୀଡିତ ଅଛନ୍ତି, ସେମାନଙ୍କୁ ଏ ରୋଗ ଦେଖାଦେବାର ଚାନ୍ସ ଅଧିକ ରହୁଛି କିମ୍ବା ଗୁରୁତର ହେବା ଚାନ୍ସ ରହୁଛି। ଯେମିତି ଆପଣ କିଛି ସୂଚନା ଦେଉଥିଲେ ହରିୟାଣା ଏବଂ କର୍ଣ୍ଣାଟକ ଗୋଟେ ଲେଖା ରୋଗୀ ମୃତ୍ୟୁବରଣ କରିଛନ୍ତି, ପ୍ରାୟ ସେମାନେ ସମସ୍ତଙ୍କ ବୟସ 60 ରୁ ଅଧିକା ଏବଂ କର୍ଣ୍ଣାଟକରେ ଯିଏ ପୀଡିତ ଅଛନ୍ତି ସେ ତ 82 ବର୍ଷ ରୋଗୀ ଏବଂ ସେମାନଙ୍କୁ ବ୍ଲଡ୍ ପ୍ରେସର ଅଛି ଏବଂ ଡାଇବେଟିସ ଅଛି। ତ ସେମାନଙ୍କ କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସେମାନଙ୍କୁ ଏ ରୋଗ ଅଧିକ ହେବାର ଚାନ୍ସ ଥାଏ। ଏବଂ ଯେମିତି କୋଭିଡ ଇଏ ବି ସେମିତି ଗୋଟେ ଶ୍ୱାସକ୍ରିୟା ଜନିତ କିମ୍ବା ଗୋଟେ ରେସ୍ପିରେଟରୀ ଭାଇରସ, ମୁଖ୍ୟତଃ ନାକ ଏବଂ ପାଟି ଥ୍ରୁ ଆମ ଲଙ୍ଗସ ବସିଥାଏ, ଲଙ୍ଗସରେ ନିମୋନିଆ କରିଥାଏ, ଲଙ୍ଗସ ଇନଫେକ୍ସନ୍ ନିମୋନିଆ ହେଇଥାଏ, ପରବର୍ତ୍ତୀ ସମୟରେ ପାଣି ଜମା ହେଇକି ARDS ହେଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ମଲ୍ଟି ଅର୍ଗାନ ଡିସଫଙ୍କସନ୍ କିମ୍ବା ମଲ୍ଟି ଅର୍ଗାନ ଫେଲିଅର କିମ୍ବା ସେପ୍ସିସ୍ ହେଇଥାଏ। ଏଇଟା ହେଉଛି ତାର ମୁଖ୍ୟ ମୃତ୍ୟୁ ହେବାର ମୁଖ୍ୟ କାରଣ। ଏବଂ ଯେଉଁମାନଙ୍କ ଇମ୍ୟୁନିଟି କମ୍ ସେମାନଙ୍କ କ୍ଷେତ୍ରରେ ପ୍ରାୟ ମୃତ୍ୟୁର ମାତ୍ରା ଅଧିକ ରହୁଛି। ତେଣୁ ଯେହେତୁ ଆମେ ଜାଣିଛେ ଏଇଟା ଗୋଟିଏ ସଂକ୍ରାମକ ରୋଗ, ରେସ୍ପିରେଟରୀ ଭାଇରସ, ଯେମିତି ଆମେ କୋଭିଡର ଯାହା ନିୟମ ଥିଲା, ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଯୋଉ SMS ଫର୍ମୁଲା ଆମେ ମାନି ଆସୁଥିଲେ ଦୀର୍ଘ 3 ବର୍ଷ ହବ, ସେଇ ଫର୍ମୁଲାକୁ ପୁଣି ମାନିବାକୁ ପଡିବ। ଆମେ ହୁଏତ କହିପାରିବା କୋଭିଡ ବେଳେ ଯେ ସାଂଘାତିକ ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ କରିବା କିମ୍ବା ଅତ୍ୟଧିକ ଲୋକ ମୃତ୍ୟୁବରଣ କରିବା ସମ୍ଭାବନା ଆଶଙ୍କା କମ୍ ରହୁଛି, କିନ୍ତୁ ଯୋଉମାନେ ବୃଦ୍ଧ ବୟସ୍କ କିମ୍ବା ପିଲାମାନେ ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯେମିତି ମୁଁ କହିଲି କ୍ୟାନ୍ସର ରୋଗୀ ଯୋଉମାନେ କେମୋଥେରାପି, ସେମାନଙ୍କ କ୍ଷେତ୍ରରେ ପ୍ରିକସନ୍ ବହୁତ ଦରକାର। ଏବଂ ସେମାନଙ୍କୁ ସମସ୍ତଙ୍କୁ ଏଇ ଯୋଉ ମାସ୍କ ପିନ୍ଧିବା କିମ୍ବା ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ କେମିତି ସାମାଜିକତା ବଜାୟ ରଖିବା, ସେମାନଙ୍କୁ ସେମାନଙ୍କର ଖାସ କିମ୍ବା ଛିଙ୍କରେ କେମିତି ଆମେ ଦୂରେଇ ରହିବା, କେମିତି ତାଙ୍କ ଟଚ୍ରେ ନ ଆସିବା, ସବୁବେଳ ପାଇଁ ହାତ ଧୋଇବା, ହାତ ସାନିଟାଇଜ୍ କରିବା, ଚେଷ୍ଟା କରିବା ହାତକୁ ମୁହଁ କିମ୍ବା ଆଖିରେ ସବୁବେଳ ପାଇଁ ନ ଲଗେଇବା ପାଇଁ, ଯାହା କୋଭିଡ ସମୟରେ ଆମେ ବାରମ୍ବାର ବୁଝେଇ ଆସିଛେ, ମୁଖ୍ୟତଃ ଭିଡ଼ ଜାଗାକୁ ନିୟନ୍ତ୍ରଣ କରିବା, ଯେବେ ବି ଆମେ ଯିବା ଆହାର ଯାହା ବି ହଉ ଭବିଷ୍ୟତକୁ ସେଟା ତ କହିବା କଷ୍ଟକର, କିନ୍ତୁ ଏବେଠୁ ଆମକୁ ମାସ୍କ ପିନ୍ଧିବା, ଭିଡ଼ ଜାଗା ନିୟନ୍ତ୍ରଣ କରିବା। ଶ୍ରୀଯୁକ୍ତ ଚୌଧୁରୀ ଯେମିତି ଆପଣ ଆଲୋଚନା କରିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି, ନିହାତି ଭାବରେ ଆପଣଙ୍କ ପରାମର୍ଶ ଗୁଡ଼ିକ ଦର୍ଶକ ନିହାତି ଭାବରେ ଶୁଣିଥିବେ ଏବଂ ଏଗୁଡ଼ିକୁ ପାଳନ କରିବେ ବୋଲି ମଧ୍ୟ ଆମେ ଆଶା କରିବା। କାରଣ ବର୍ତ୍ତମାନ ଯେହେତୁ ଭାଇରସଟି ଅଧିକ ମ୍ୟୁଟେଟ୍ ହୋଇଛି ଏବଂ ସଂକ୍ରମିତ ହେଉଛି, ତେଣୁ ଏଥିପ୍ରତି ନିହାତି ଭାବରେ ନଜର ରଖିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।